ଆମର ମାନ୍ୟବର ଶକ୍ତି ମନ୍ତ୍ରୀ ପ୍ରତାପ ଦେବଙ୍କୁ ସିଏ ସେ କଥାଟି କହିପାରିବେ, ସଫଳ ବିଫଳ କ'ଣ କଥା କ'ଣ ନ କଥା ସେଠି ସେ କହିବେ। ବିରୋଧୀ ଦଳ ତାଙ୍କର କାର୍ଯ୍ୟକ୍ରମ ସେମାନେ ଲେଭେଇବା ପାଇଁ ଆଉ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ଟିପ୍ପଣୀ ବିଭିନ୍ନ ପ୍ରସଙ୍ଗରେ ସେମାନେ ଦେଉଛନ୍ତି, ସେଥିରେ ଆମର ଯାଏ ଆସେ ନାହିଁ। ଆମେ କ୍ଷମତାରେ ଅଛୁ, କ୍ଷମତାରେ କାର୍ଯ୍ୟକ୍ରମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଫିଫ୍ଥ ଟର୍ମ କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ତାପରେ ପୁଣି ସିକ୍ସଥ ଟର୍ମରେ ସେ କ୍ଷମତାକୁ ଆସିବେ। ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍କଳଙ୍କ ବ୍ୟକ୍ତିତ୍ୱ, ନିଷ୍ଠାପର ବ୍ୟକ୍ତିତ୍ୱ ଏବଂ ଜଣେ ଯାହାଙ୍କ ସମାଜ ସଂସ୍କାର ତାଙ୍କ ପାଖରେ ଅଛି, ଆଉ ପରିବାର ସମଗ୍ର ଓଡ଼ିଆ ପରିବାର ତାଙ୍କର ପରିବାର ବୋଲି ସେ କହୁଛନ୍ତି। ତେଣୁ ସେ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ଆଉ ଥରେ କ୍ଷମତାରେ ବସେଇବେ ଷଷ୍ଠ ଥର ପାଇଁ, ଏଇଟା ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି। ନାଇଁ, ବିଜୁଳି କାଟ ସମସ୍ୟାଟା ଏଇ ଧରନ୍ତୁ, ଆମର ହଠାତ୍ ମୋ ଘରେ ମୁଁ ଥିଲି, ବାତ୍ୟା ଆସିଗଲା, ମାନେ ଟର୍ନାଡୋ ଆସିଗଲା, କାଲ ବୈଶାଖୀର ଝଡ଼ ଆସିଗଲା, ଗୋଟେ ଦିନ ଅନ୍ଧାର ରହିଲା, ତ ଯେଉଁଥିରେ କି ସେ ଏତେ ବେଗ ରହିଲା ସେ ପବନର, ଯେଉଁଥିରେ କି ଆମର ମାନେ ଡେ ତା ରାତି ସାରା ଲାଇନ୍ ଆସିପାରିଲା ନାହିଁ। ତା ପରଦିନ ଯାଇକି ସେମାନେ ସଜାଡ଼ି ଦେଲେ ଯେ ଯେହେତୁ ଟ୍ରାନ୍ସଫର୍ମର ତଳକୁ ଖସି ପଡ଼ିଛି, ଖୁଣ୍ଟ ଉପାଡ଼ି ପଡ଼ିଛି, ଖୁଣ୍ଟ ବେଣ୍ଡ ହୋଇଯାଇଛି, ସେ କ୍ଷେତ୍ରରେ ଝଡ଼ ହେବା ସମୟରୁ ତାକୁ ରେଷ୍ଟୋରେସନ୍ କରିବା ପାଇଁ ଟାଇମ୍ ଲାଗୁଛି। ତେଣୁ ବିଦ୍ୟୁତ୍ କାଟ ସେଇଟା ହେବ, ବିଦ୍ୟୁତ୍ କାଟ ଯେତେବେଳେ ଝଡ଼ ବଦା ହେଉଛି ବର୍ତ୍ତମାନ କାଲ ବୈଶାଖୀ, ପାର୍ଟିକୁଲାର ଗୋଟେ ଜାଗାରେ ହେଉନି, ଜିଲ୍ଲାର ବିଭିନ୍ନ ଜାଗାରେ ହିଁ ହେଉଛି, ସେମିତି ଓଡ଼ିଶାରେ ଅନ୍ୟ ଜାଗାରେ ବି ହେଉଛି, ଲାଇଟନିଂ ହେଉଛି ଜୋର, ସେଥିରେ ତାଙ୍କ ଶଙ୍ଖ ପୋଡ଼ି ଯାଉଛି, ଏତେ ଦୁନିଆ କଥା ରହୁଛି। ଯଦି ସେମାନେ କାର୍ଯ୍ୟ କରିଚାଲିଛନ୍ତି, ରେଷ୍ଟୋରେସନ୍ କାର୍ଯ୍ୟ କରିଚାଲିଛନ୍ତି, ଆଉ ଅତ୍ୟଧିକ ଅନାୟତ ଯେଉଁଠି ରେଷ୍ଟୋରେସନ୍ କାର୍ଯ୍ୟ ହୋଇଥିବ ସେ 24 ଘଣ୍ଟା ପରେ ବି ସେମାନେ କରିକି ଦେଉଛନ୍ତି।